ଆଉ ଏହି ଦୋଳ ପୂର୍ଣ୍ଣିମା ଅବସରରେ ରିଲିଜ୍ ହେଇଯାଇଛି ଗୁଡୁ ଗ୍ୟାଙ୍ଗଷ୍ଟରର ଟାଇଟଲ୍ ଆନାଉନ୍ସମେଣ୍ଟ। ଓକେ, ଟାଇଟଲ୍ ଆନାଉନ୍ସମେଣ୍ଟ ହେଲା ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିର। ବହୁତ ବଢ଼ିଆ ମୁଭିଟି ଆଉ ବହୁତ ବଢ଼ିଆ ଷ୍ଟାର୍ କାଷ୍ଟ ଅଛନ୍ତି, ଦର୍ଶକମାନଙ୍କୁ ମନ ମୋହିବେ ମୁଁ ନିହାତି ଭାବରେ ମୁଁ ଆଶାବାଦୀ ଅଛି। ଗୁଡୁ ହିସାବରେ ଚରିତ୍ର କରିଛନ୍ତି ଶୈଳେନ୍ଦ୍ର ଆଉ ପ୍ରଡ୍ୟୁସ୍ଡ ବାଏ ପ୍ରୀତମ ସାହୁ। ବହୁତ ବଢ଼ିଆ ଉନ୍ନତ ଚିନ୍ତାଧାରାର ପ୍ରଡ୍ୟୁସର ଜଣେ, କାରଣ ତାଙ୍କର ଭିଜନ ଅଛି ଓଡ଼ିଆ ଫିଲ୍ମସ ଆଉ କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମସ ଦେବା ପାଇଁ। ଆଉ ଡିରେକ୍ଟର ବା ଅଶୋକପତି ସାର୍, ତାଙ୍କର ଟିମ୍ ସହିତ ମୁଁ ବହୁତ ଥର କାମ କରିଛି ଆଉ ବହୁତ କାମ ଶିଖିବାକୁ ବି ମିଳିଛି, ପାଞ୍ଚଟା ଚଳଚ୍ଚିତ୍ରରେ କାମ କରିଛି। ଆଉ ସେ ଫିଲ୍ମରେ କାମ କରିବା ତାଙ୍କ ସହିତ ଗୋଟେ ଅଲଗା ଏକ୍ସପିରିଏନ୍ସ, କାରଣ ବହୁତ କିଛି ଶିଖିବାକୁ ମିଳେ। ଆଉ ମୁଁ ଜାଣିଛି କି ଏଇ ଚଳଚ୍ଚିତ୍ରଟି ନିହାତି ଭାବରେ ଏତେ ଦିନ ପରେ ଗୋଟେ ବହୁତ ବିରାଟ ବଡ଼ ହିସାବରେ ହେଉଛି, ଯେଉଁଟାକି କରୋନା ପରେ, ଯେଉଁଟାକି ଲୋକମାନଙ୍କର ମନ ମୋହିବ ନିଶ୍ଚିତ। ପ୍ଲସ୍ ଷ୍ଟୋରୀ ବି ସେମିତିଆ କିଛି ଇଣ୍ଟରେଷ୍ଟିଂ ଅଛି, ବେଶୀ ତ କିଛି କହିବେନି। ଛୋଟ ଗୋଟେ ଛୋଟ ଛୁଆର କେମିତି କ'ଣ ସେ ବଦମାସି କରୁଛି ଏ ବିଷୟରେ ଆପଣ ଜାଣିପାରିବେ। ଆସନ୍ତୁ ହଲ୍ରେ ଦେଖନ୍ତୁ।